ବାପା ମାଙ୍କ ପୁଅ ବନିବ ଡାକ୍ତର, ପିନ୍ଧିବ ଧଳା ଆଫ୍ରନ୍, ବେକରେ ପକାଇବ ଷ୍ଟେଥୋସ୍କୋପ୍। ପୁଅ ନିଟ୍ ପରୀକ୍ଷାରେ ପାସ୍ କରିଛି। ପୁଅ ଡାକ୍ତରୀ ପଢ଼ିବ ଜାଣି ବାପା ମାଙ୍କ ସହିତ ପୁରା ପରିବାର ଲୋକଙ୍କ ପାଦ ତଳେ ଲାଗୁନି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ପାଟପୁର ଗାଁରେ ଏପରି ଖୁସିର ମାହୋଲ ଦେଖିବାକୁ ମିଳିଛି। ପାଟପୁର ଗାଁର ଆଦିତ୍ୟ ଅଂଶୁମାନ ରଥ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 667 ରାଙ୍କ ରଖି ଏହି ସଫଳତା ସାଉଁଟିଛନ୍ତି ସେ। ବାପା ଉମାକାନ୍ତ ରଥ ଓ ମା ନର୍ମଦା ଦୀକ୍ଷିତଙ୍କ ଏକମାତ୍ର ପୁଅ ଆଦିତ୍ୟ ଅଂଶୁମାନ। ଉଭୟ ବାପା ଓ ମା ସରକାରୀ ସ୍କୁଲରେ ଶିକ୍ଷକତା କରୁଛନ୍ତି। ଜେଜେମା ଓ ମୃତ ଜେଜେବାପାଙ୍କ ସ୍ୱପ୍ନ ସାକାର କରିଛନ୍ତି ଅଂଶୁମାନ। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରି ଏହି ସଫଳତା ହାସଲ କରିଛନ୍ତି ସେ। ଆଉ ପୁଅ ପାଇଁ ଏବେ ପୁରା ପରିବାର ଖୁସ୍। ସଫଳତା ପାଇବା ପଛରେ ମୋର ଗୁରୁଜନ, ଯେମିତି ବାପା, ମା ଏବଂ ମୋର ସବୁ ଟିଚର୍ସ ମାନେ, ଭାଇ, ଭଉଣୀ ଏବଂ ମଉସା, ମାଉସୀ, ମାମୁଁ, ମାଇଁ ହେଇଗଲେ, ଅଜା, ଆଈ ମଧ୍ୟ ସମସ୍ତେ ମୋତେ ପ୍ରେରଣା ଦେଇଥିଲେ ଏବଂ ମୋତେ କଷ୍ଟ ସମୟରେ ମୋତେ ସାହାଯ୍ୟ କରିଥିଲେ। ମୋତେ ସ୍ୱପ୍ନ ଦେଖିବାକୁ ସେମାନେ ଉତ୍ସୁକିତ କରିଥିଲେ, ଯାହାଫଳରେ ମୁଁ ଆଜି ଗୋଟେ ଡାକ୍ତର ହେଇକି ଆଗକୁ ବଢ଼ିବାର ସୁଯୋଗ ପାଉଛି। ପରିଶ୍ରମ ଆଜ୍ଞା ଅଧିକା କରିବାକୁ ପଡ଼ିଥାଏ। ଦିନକୁ 10ରୁ 12 ଘଣ୍ଟା ପଢ଼ିବାକୁ ପଡ଼ିଥାଏ। ଅବଶ୍ୟ ଆଜ୍ଞା, ପରିଶ୍ରମ କରିପାରିଲେ ହିଁ ଆପଣ ଆଗକୁ ବଢ଼ିପାରିବେ ଏବଂ ଏଇ ସଫଳତା ପ୍ରାପ୍ତ କରିପାରିବେ। ପିଲାଦିନୁ ତାର ସେବା ମନୋବୃତ୍ତି ବହୁତ ଥିଲା ଏବଂ ସେ ପିଲାଦିନୁ ଅନୁପ୍ରାଣିତ ହେଇଥିଲା, ଆଈ ଅଜାଠୁ ଅନୁପ୍ରାଣିତ ହେଇଥିଲା, ସମସ୍ତଙ୍କଠୁ ଅନୁପ୍ରାଣିତ ହେଇଥିଲା, କିନ୍ତୁ ଗୋଟେ ଭଲ ଡାକ୍ତର ହେଇ ଲୋକମାନଙ୍କର ସେବା କରିବ। ଏବଂ ଆଜି ସେ ସଫଳତା ପାଇଛି, ଭାରି ଖୁସି। ଅବଶ୍ୟ ତାର ଯେତିକି ପରିଶ୍ରମ ହେଇଥିଲା, ଆମେ ଭାବୁଥିଲୁ ବହୁତ ଅଧିକା ରଖିବ ଯେ। ଏଥରକ କୋଶ୍ଚିନ୍ ପ୍ୟାଟର୍ନ ପରୀକ୍ଷା ହେଲେ କ'ଣ ତାର ହେଲା ଯେତିକି ଅଛି, ତଥାପି ଭଗବାନଙ୍କ ଦୟାରୁ ସେ ଡାକ୍ତରଟେ ହେଇପାରିଛି, ସେତିକି ଆମେ ବହୁତ ଖୁସି। ମୁଁ ମୋ ପୁଅର ସଫଳତା ପାଇଁ ବହୁତ ଖୁସି ଅଛି। ମୁଁ ଛୋଟବେଳୁ ଭାବୁଥିଲି ଯେ ମୋର ଜଣେ କି ଏଇଟା ଆମ ଘର ପରିବେଶ ଯେମିତି ଥିଲା ଯେ ସବୁ ରୋଗ, ବଡ଼ ବଡ଼ ରୋଗ, ଭାବୁଥିଲି କି ଆମ ପରିବାର ଜଣେ କିଏ ଡକ୍ଟର ହେଇକି ବାହାରୁ, ଯିଏକି ଆମର ଘରର କାମ କରିବା ସହିତ ମାନେ ବାହାର ଦୁଃଖୀ ରୋଗୀ ଲୋକମାନଙ୍କର, ଯେଉଁମାନେ ମେଡ଼ିକାଲ ଯାଇକି ସୁବିଧା ପାଇପାରୁନି, ସେମାନେ ସେବା କରି କେମିତି ସେ ଭଲ ମଣିଷଟେ ହଉ ଏବଂ ଭଲ ଡାକ୍ତରଟେ ହେଇକି ବାହାରୁ। ମୁଁ ଖବର ପାଇଲା ପରେ ବହୁତ ଖୁସି ହେଲି, କିନ୍ତୁ ମୋର ଆଶା ଥିଲା, ପୁଅ ଯେଉଁ ଅନୁସାରେ ପରିଶ୍ରମ କରୁଥିଲା, ମୁଁ ଭାବୁଥିଲି ପୁଅ ଆଉ ଟିକେ ଭଲ ର୍ୟାଙ୍କ ପାଇଥାନ୍ତା। କିନ୍ତୁ ତେଣୁ ଯାହା ଅଛି ବି, ଯାହା କରିଛି, ମୁଁ ଖୁସି ଅଛି। ଇଏ ଘରର ବହୁତ ଉପରେ ନାଁ ରହିଥିଲା। ତାଙ୍କର ଜଣେ ବାପା ବି ଡାକ୍ତର ଥିଲେ, ତାଙ୍କର ପିଇସୀ ବି ଡାକ୍ତର ଅଛନ୍ତି। ମୁଁ ଆଶା କରୁଥିଲି ଖୁବ୍ ଭଲ ରାଙ୍କ ସେ ରଖିବ, କେମିତି ଭଲରେ ଏଇ ଘରର ନାଁ ରହିବ ବୋଲି। ଆଉ ଭଗବାନ କୃପାରୁ ସେ ସେୟା ହେଲା। ମୋତେ ସେଇଟା ବେଶୀ ଭଲ ଲାଗୁଛି। ବହୁତ ଖୁସି ଅଛି। ଆମ ଘରର ବଡ଼ ପୁଅ ହିସାବରେ ଆମେ ଚାହୁଁଥିଲୁ କିଛି କେହି ଜଣେ ଗୋଟେ ଡକ୍ଟର ହଉ, ହେଇଗଲା। ବହୁତ ଖୁସି ଅଛି। ସବୁବେଳେ କୁହେ, ସବୁବେଳେ ସେ ସିଲି ମିଷ୍ଟେକ୍ କରେ ବୋଲି ବାର ବାର କୁହେ, ସେଇଟା କରିବୁନି, କେବେ ପରୀକ୍ଷାରେ କରିବୁନି ସେଇଟା, ପ୍ଲିଜ୍ କରିବୁନି, ଆଉ ସବୁ କରିବୁ ପଛେ ସିଲି ମିଷ୍ଟେକ୍ କରିବୁନି। ତଥାପି ସେଥିରେ ଗୋଟେ 4 ମାର୍କ 5 ମାର୍କ କଟିଯାଇଛି ସିଲି ମିଷ୍ଟେକ୍ରେ। ଆମେ ତ ଆହୁରି ଅଧିକା ଆଶା କରୁଥିଲୁ। ସେ କୋଶ୍ଚିନ୍ ପାଟର୍ନଟା କଷ୍ଟ ପକାଇଥିଲା ବୋଲି ଟିକେ ତଳକୁ ଖସି ପଡ଼ିଲା। ତ ବହୁତ ଭଲ ଅଛି।